ଫେସ୍ ଟୁ ୱେଲ୍ଥ ଏଭଳି ଏକ ମଡେଲ G20ରେ ପ୍ରଦର୍ଶିତ ହେଉଛି। ଆପଣଙ୍କୁ ଭିଜୁଆଲ ସହିତ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣେଇବୁ। ଯେ ପ୍ରଥମେ ଆପଣ ଭିଜୁଆଲ ଦେଖି ନିଅନ୍ତୁ, କେତେ ସୁନ୍ଦର ITI ବରହମପୁରରୁ ପିଲାମାନେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ ବା ITIର ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ସେମାନଙ୍କର ଏଇ ସୁନ୍ଦର ପ୍ରୋଜେକ୍ଟ ଗୋଟେ ଆଣିଛନ୍ତି। କିଭଳି ଭାବରେ ବିଭିନ୍ନ ପ୍ରକାର ୱେଷ୍ଟେଜ୍ ଜିନିଷ, ଯେମିତି ଆପଣ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁଛନ୍ତି, ଗାଡ଼ି ପାର୍ଟ କଥା କୁହନ୍ତୁ, କମ୍ପ୍ୟୁଟର ମଦର କିବୋର୍ଡ କଥା କୁହନ୍ତୁ, ବିଭିନ୍ନ ଜିନିଷ ଆପଣ ଯେତେବେଳେ ବ୍ୟବହାର କରିକି ଫୋପାଡ଼ି ଦେଉଛନ୍ତି, ସେସବୁ ଜିନିଷରୁ କେତେ ସୁନ୍ଦର ସୁନ୍ଦର ଭେରାଇଟିଜ୍ ଜିନିଷ ସେମାନେ ତିଆରି କରୁଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ବାଇକ୍ ତିଆରି କରୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟର ବିଭିନ୍ନ ପ୍ରକାର ଜିନିଷ ତିଆରି କରିଛନ୍ତି, ଗାନ୍ଧୀ ମୂର୍ତ୍ତି ତିଆରି କରିଛନ୍ତି ଯାହାକି ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ସେମାନେ ପ୍ରେଜେଣ୍ଟ କରିଛନ୍ତି, ଏବଂ ସୁନ୍ଦର ଗୋଟେ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି, ଏବଂ ତା ସହିତ ଗୋଟେ USC ରୋବୋ ୱାରିଅର ମଧ୍ୟ ତିଆରି କରିଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା ଯେ କେମିତି ଏସବୁ ଜିନିଷ ମାଇଣ୍ଡକୁ ଆସିଲା ଏବଂ କେମିତି ସେମାନେ ଏହାକୁ ତିଆରି କରିବା ପାଇଁ ଚିନ୍ତା କଲେ। G20ର ଯେଉଁ ଥେମ୍ ରହିଛି ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଆମେ କେତେ ଆଗକୁ ଯାଇପାରିବା ତାକୁ ନେଇକି ମଧ୍ୟ ମଦର କିବୋର୍ଡ଼ରେ ତାଙ୍କର ପ୍ରସ୍ତୁତ କରିଛନ୍ତି ଏକ ସୁନ୍ଦର ଡେମୋ ବା ମୋଟୋ କହିପାରିବା। ଯେଉଁମାନେ ତିଆରି କରିଛନ୍ତି ତାଙ୍କୁ ପାଖାପାଖି ଗୋଟେ ଗୋଟେ ଜିନିଷରୁ 15-20 ଦିନ ସମୟ ଲାଗେ ବୋଲି ସେମାନେ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଦେଇଛନ୍ତି। କିନ୍ତୁ ଏବେ କଥା ହେବା ତାଙ୍କ ସହିତ, ଏତେ ସୁନ୍ଦର ଜିନିଷ, ଏତେ ସୁନ୍ଦର ଚିନ୍ତାଧାରାରେ କେମିତି ୱେଷ୍ଟେଜ୍ ଜିନିଷକୁ ସେମାନେ ପୁଣି ଥରେ ବ୍ୟବହାର କରିକି ଗୋଟେ ନୂଆ ନୂଆ ପ୍ରଡ଼କ୍ଟ ତିଆରି କରୁଛନ୍ତି, ତା ବି ଏତେ ସୁନ୍ଦର ନିଖୁଣ କାରିଗର ହୋଇପାରୁଛି। ଭାଇ ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଏ ଯେଉଁ ୱେଷ୍ଟ ଟୁ ୱେଲ୍ଥ, ଇଏ ଯେଉଁ ମୋଟୋ, ଇଏ ଯେଉଁ ଆଇଡ଼ିଆ କେବେ ଆସିଲା? ଇଏ ତ ଆମର ଆଗରୁ ଅଛି ୱେଷ୍ଟ ୱେଲ୍ଥ। ଫାର୍ଷ୍ଟ ହେଉଛି ଆମେ ଯାହା ୱେଷ୍ଟ ୱେଲ୍ଥ ମାନେ ଫାର୍ଷ୍ଟ ରୁଲ୍ ହେଉଛି ଆମର ୱେଷ୍ଟ ୱେଲ୍ଥ, ଯାହାକି ଆମେ ୱେଷ୍ଟ ପ୍ରଡ଼କ୍ଟକୁ ନେଇକି କଲେକ୍ଟ କରିକି ଆମେ ଯାହା ବି ମୂର୍ତ୍ତି ଗୋଟେ ବନେଇଥାଉ। କେବେଠୁ ଏ ଯେଉଁ ମୂର୍ତ୍ତି ଗୁଡ଼ା କେବେଠୁ ତିଆରି କଲେଣି, କ'ଣ କ'ଣ ଜିନିଷ ଏହାର ବ୍ୟବହାର ହେଉଛି, କେମିତି? ଇଏ ତ ଆମର ଗଣେଶ ମୂର୍ତ୍ତି ଆମର ଆଗରୁ ଆମେ ତ ଏବେ ଜୁନିୟର ଅଛୁ, ତ ଗଣେଶ ମୂର୍ତ୍ତି ଆମର ଆଗରୁ ହେଲାଣି। ତ ଏବେ ଆମର ଗାନ୍ଧିଜୀଙ୍କ ମୂର୍ତ୍ତି ହୋଇଛି, 6 ଫୁଟର ଗୋଟେ ଗାନ୍ଧିଜୀ ମୂର୍ତ୍ତି ହୋଇଛି, ତାହା ଆମେ ଏବେ ଅକ୍ଟୋବର ମାସରେ ସିଏ ଯେଉଁ ଗାନ୍ଧି ଜୟନ୍ତୀ ଗଲା ତ ସେଥିରେ ମାନେ ତା'ର ଇନାଗ୍ରେସନ ହେଲା। କ'ଣ କ'ଣ ପ୍ରଡ଼କ୍ଟ ଆଧିଅରେ ବ୍ୟବହାର ହେଉଛି, ଯେମିତିକି ଆପଣ କହୁଥିଲେ ବିଭିନ୍ନ ମଦର ବୋର୍ଡ କିବୋର୍ଡ ଏସବୁ ବ୍ୟବହାର କରୁଛନ୍ତି, କ'ଣ କ'ଣ ବ୍ୟବହାର ହେଇଛି ସେଥିରେ? ଏଥିରେ ଆମର ଲୁହା ରଡ଼ ଅଛି, ଆଉ ମାନେ ପତଳା ଜାଲି ଅଛି, ଆଉ ଫ୍ୟାନ୍ ବେରିଂ, ଆଉ ଚେନ୍। କେତେ ସମୟ ଲାଗେ ପାଖାପାଖି, ଆଉ କ'ଣ କ'ଣ ପ୍ରଡ଼କ୍ଟ ତିଆରି କରିଛନ୍ତି? ଆଉ ଏ ଯେଉଁ USC ରୋବୋ ୱାରିଅର ମଧ୍ୟ ଆମେ ଦେଖୁଛୁ ଯେ ଲୋକମାନେ ଆସୁଛନ୍ତି, ମଧ୍ୟ ମଡ଼େଲକୁ ବେଶ ମାନେ ପରଖୁଛନ୍ତି ଯେ କେମିତି ଏହାର ସାନିଟାଇଜେସନ୍ ପ୍ରୋସେସ୍ କ'ଣ ରହିଛି, ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଆମେ କେତେ ଆଗକୁ ଯାଇପାରିବା, ତା ବିଷୟରେ କ'ଣ କହିବେ? USC ୱାରିଅର ହେଉଛି ଆମର ଯେଉଁ ଘରେ ମାନେ ପବନରେ ଯେଉଁ ବ୍ୟାକ୍ଟେରିଆ ଥିବ ସେଇ UV ଲାଇଟ୍ ଦ୍ୱାରା ତାକୁ ସ୍କାନିଂ କରିକି ସିଏ ତାକୁ ବ୍ୟାକ୍ଟେରିଆକୁ ମାରିଦେବ। ଏମିତି ମଡ଼େଲ କେବେ ପ୍ରସ୍ତୁତ କରିଛନ୍ତି, ଆଗାମୀ ଦିନରେ କ'ଣ ସୋଚ ରହିଛି ଆପଣମାନଙ୍କର, କ'ଣ ଆଉ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଆମେ ଆଗକୁ ଯାଇପାରିବା? ଆମର ସେମିତି ଏବେ କିଛି ନାହିଁ, ଯାହା ପ୍ରିନ୍ସିପାଲ ଆଇଡ଼ିଆ କରିବେ ତାକୁ ନେଇକି ଆମେ ମାନେ ଯାହା ବି ସ୍କ୍ରାପ୍ ବନେଇ ପାରିବୁ। ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଇଏ ଥିଲେ ITI ବରହମପୁରର ଛାତ୍ର ଯିଏକି ପ୍ରତିକ୍ରିୟା ଦେଉଥିଲେ କେତେ ସୁନ୍ଦର ସୁନ୍ଦର ଜିନିଷ ସେମାନେ ତିଆରି କରିଛନ୍ତି। ଏବଂ ମଡ଼େଲରେ, ଖାସ କରି G20 ମଡ଼େଲରେ ବହୁ ଜଣ ଛାତ୍ରଛାତ୍ରୀ, ଅନ୍ୟାନ୍ୟ ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି ଏବଂ ଦେଖୁଛନ୍ତି ଏ ସୁନ୍ଦର ପ୍ରୋଜେକ୍ଟକୁ। ଏବଂ ଆମେ ବ୍ୟବହାର କରୁଥିବା ବିଭିନ୍ନ ଜିନିଷ, ଆପଣ ଜାଣିଥିବେ ମେଥୋପ୍ଲସ୍ ଡବା ହେଉ, ବିଭିନ୍ନ ପ୍ରକାର ମାର୍ଚିସ୍ ହେଉ, ଏସବୁ ଜିନିଷକୁ ଆମେ ପିଲାବେଳେ ରଖୁଥିଲେ, ତାକୁ ସାଉତୁଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫୋପାଡ଼ି ଦେଉଥିଲେ। କିନ୍ତୁ ଆପଣମାନେ ଏସବୁ ଜିନିଷକୁ କଲେକ୍ଟ କରିକି ଏତେ ସୁନ୍ଦର ଜିନିଷ କରିଛନ୍ତି, ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଆପଣ ଚିନ୍ତା କରିଛନ୍ତି ତାକୁ ବ୍ୟବସାୟ କରିହେବ, ଏଣ୍ଟରପ୍ରେନର କରିହେବ? ହଁ ମ୍ୟାମ୍, ଏଗୁଡ଼ାକୁ ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ଗୁଡ଼ାକୁ ଦିଆହେଇଛି ବି, ଏବଂ ପରବର୍ତ୍ତୀ ସମୟରେ ସପୋଜ୍ ଯଦି କ୍ୟାମ୍ପସ୍ ବି ନ ଆସେ ତ ପିଲାମାନେ ଏହାକୁ ସ୍କିଲ୍ ଭାବରେ ବ୍ୟବହାର କରିକି ଆଗାମୀ ଦିନରେ ଏହାକୁ ବେପାର ଏବଂ ବାଣିଜ୍ୟ ଭାବରେ ବ୍ୟବହାର କରିବେ। କେତେ ପିଲା ଏଇଭଳିଆ ସବୁ ଜିନିଷ ତିଆରି କରୁଛନ୍ତି? ଆମର ପୁରା ଫିଟରର ଯେତିକି ପିଲା ଅଛନ୍ତି ଏବଂ ୱେଲ୍ଡର ମିଶିକି ସମସ୍ତେ ବନେଇଥାନ୍ତି ପ୍ରୋଜେକ୍ଟ ଗୁଡ଼ାକୁ। G20ରେ ଯେଉଁ ମଡ଼େଲ ଆପଣମାନେ ପ୍ରଦର୍ଶନ କରିଛନ୍ତି, କେତେ ଗହଳି ହେଉଛି ଆପଣଙ୍କ ଷ୍ଟଲରେ? ବହୁତ ଗହଳି ଅଛି ମ୍ୟାଡ଼ାମ୍, ସମ୍ଭାଳିବା ବି ପିଲା କମ୍ କରୁଛନ୍ତି। ଆମେ ପ୍ରଶ୍ନ କେମିତି ଆସୁଛି, କେମିତି ତିଆରି କଲେ, କେମିତି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ମ୍ୟାଡ଼ାମ୍, ଏବଂ ଡାକୁଛନ୍ତି ବି ଆସନ୍ତୁ ଆମ ITIକୁ ଶିଖେଇବେ କିମ୍ବା ଆମକୁ ଶିଖେଇବେ ଏବଂ ଏହାକୁ ମାଗୁଛନ୍ତି ବି, କହୁଛନ୍ତି ପରେ ଆମେ ଏହାକୁ କିଣିବି ଦେବୁ। ଓକେ, ନିହାତି ଭାବରେ ଆପଣମାନେ ଶୁଣୁଥିଲେ ITI ବରହମପୁରର ଯେଉଁମାନେ ଷ୍ଟୁଡେଣ୍ଟସ୍ ଆସିଛନ୍ତି ସେମାନଙ୍କ ହାତରେ ନିଖୁଣ କାରିଗର ଅଛି। ଯେଉଁ ୱେଷ୍ଟେଜ୍ ପ୍ରଡ଼କ୍ଟକୁ ଆମେ ବ୍ୟବହାର ନ କରିକି ଫୋପାଡ଼ି ଦିଅନ୍ତି ପରବର୍ତ୍ତୀ ସମୟରେ, ଗାଡ଼ିର ପାର୍ଟସ୍ ହେଉ କିମ୍ବା ମଦର କିବୋର୍ଡ଼ ହେଉ, ବିଭିନ୍ନ ଜିନିଷ ଆମେ ଏତେ ବ୍ୟବହାର କରୁ ଏବଂ ପରବର୍ତ୍ତୀ ସମୟରେ ୟୁଜ୍ ଆଉ କିଛି ଜାଣିପାରୁନା ଫୋପାଡ଼ି ଦେଉ, ସେସବୁ ଜିନିଷକୁ ନେଇକି ବରହମପୁର ITIର ପିଲାମାନେ ତିଆରି କରିଛନ୍ତି ୱେଷ୍ଟ ଟୁ ୱେଲ୍ଥ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଚଳି ମହାନ୍ତି, ଅର୍ଗସ ନ୍ୟୁଜ୍।